ମୋ ପଛପଟେ ଦେଖାଯାଉଥିବା ଏଇ ଯେଉଁ ଭଙ୍ଗା ଦଧରା ଘର କୌଣସି ଭୂତ କୋଠିର ନୁହେଁ, ବରଂ ସ୍ମାର୍ଟ ସିଟି ରାଉରକେଲାର କୋଇଲନଗର ଅଞ୍ଚଳର ବି ବ୍ଲକରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆପଣମାନେ ଭିଜୁଆଲରେ ସିଧା ଯେଉଁ ତାଜା ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ସେଇ ସରକାରୀ ସ୍କୁଲର ଦୃଶ୍ୟ, ଯେଉଁ ସରକାରୀ ସ୍କୁଲରେ ପ୍ରଥମଠୁ ଅଷ୍ଟମ ଯାଏଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଭିଜୁଆଲରେ, ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ସ୍କୁଲରେ ପାଖାପାଖି 76 ପିଲା ଅଛନ୍ତି। 76 ପିଲାଙ୍କ ପାଇଁ ଏଇ ଯେଉଁ ସ୍କୁଲର ପରିବେଶ ଆପଣ ଯାହା ଦେଖୁଛନ୍ତି ଭିଜୁଆଲରେ, ଏହା ହିଁ ସ୍କୁଲର ପରିବେଶ। ଏଠି ଶୌଚାଳୟ ଭାଙ୍ଗି ଯାଇଛି, ସ୍କୁଲ ଘର ଭାଙ୍ଗି ଯାଇଛି, ନୂତନ ଭାବେ ମାତ୍ର ଯେଉଁ ଚାରିରୁ ପାଞ୍ଚଟି କୋଠରୀ ଅଛି, ସେ ଚାରିଟି କୋଠରୀ ଯେଉଁ ତିଆରି ହୋଇଥିଲା ତା ଛାତରୁ ମଧ୍ୟ ପାଣି ଗଲାଣି। ଆଉ ଏ ଚାରିଟି କୋଠରୀରେ ପାଠ ପଢ଼ୁଛନ୍ତି 76ରୁ ଅଧିକ ପିଲା, ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। ଗୋଟେ କ୍ଲାସରୁମ୍ରେ କ୍ଲାସରୁମ୍ ଅଭାବ ଥିବାରୁ ଗୋଟେ କ୍ଲାସରୁମ୍ରେ ବସୁଛନ୍ତି 2-2 କ୍ଲାସ୍ର ପିଲା। ତେବେ ସବୁଠୁ ବଡ଼ କଥା ହେଲା ଏଠି ଯେଉଁ କ୍ଲାସରୁମ୍ର ଅଭାବ ସାଙ୍ଗକୁ ଯେଉଁ ରହିଛି, ଯେଉଁ ମାତ୍ର 500 ମିଟର ଦୂରରେ ଅନ୍ୟ ଏକ ଯେଉଁ ସ୍କୁଲ ରହିଛି, ସେ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାହେଉଛି। ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଚକାଚକ କରାହେଉଛି, କିନ୍ତୁ ଏ ସ୍କୁଲର ସ୍ଥିତି ଏପର୍ଯ୍ୟନ୍ତ ସୁଧୁରିନି। ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି, ଆଉ ଏବେ ବି ସ୍କୁଲର ଯେଉଁ ଛାତ ଯେଉଁ ନିର୍ମାଣ ହୋଇଛି, ସେ ଛାତରୁ ମଧ୍ୟ ଏ ଯେଉଁ ସିପେଜ୍ ହେଉଛି ପାଣି ଦେଖୁଥିବେ। ସ୍କୁଲର ଜଣେ ଛାତ୍ର ଅଛନ୍ତି, ପ୍ରଥମେ ତାଙ୍କଠୁ ବି ପ୍ରତିକ୍ରିୟା ନେବା। ତୁମେ କେତେ ଦିନ ହେଲା ଏଠି ପଢ଼ୁଛ କୁହ, କେତେ ଦିନ ହେଲା ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ? ଏଇ କ୍ଲାସ୍ 8। କ'ଣ ତୁମ ନାଁ? ବାଦଲ ମୁଖେ। ଏ ସ୍କୁଲ କେମିତି ଦେଖୁଛ, କେମିତି ଦେଖାହେଉଛି? ସ୍କୁଲ ଘର ସବୁ ଠିକ୍ଠାକ୍ ଅଛି ନା? ଟିକେ ବହୁତ ଖରାପ ଅଛି, ଭାଙ୍ଗି ଗଲାଣି ସେପଟ ସ୍କୁଲ। ହଁ, ଭାଙ୍ଗି ଯାଇଛି। ସେଠି ପଢି ହେଉଛି ବସିକି? ନା, ସେଠି ପଢୁନ। ଏଠି ତୁମେ ତଳେ ବସିକି ପାଠ ପଢୁଛ? ହଁ। ଏମିତି ସବୁଦିନ ତଳେ ବସିକି ପାଠ ପଢୁଛ? ହଁ। ଠିକ୍ ଅଛି, ତୁମ ସାଙ୍ଗସାଥିମାନେ ବି ସମସ୍ତେ ତଳେ ବସି, ସବୁ କେଉଁ କ୍ଲାସ୍ର ବେଞ୍ଚ ନାହିଁ ନା କ'ଣ ନାହିଁ କୁହ? ସେଟା ବେଞ୍ଚ ବେଞ୍ଚ ଡେସ୍କ କିଛି ନାହିଁ, କୁହ ତଳେ ବସିକି ପଢ଼ୁଛ? ତଳେ ବସିକି ପଢ଼ୁଛୁ। ମ୍ୟାଡ଼ାମ୍ ଆପଣ କେତେ ଦିନ ହେଲା ଏଠି ଅଛନ୍ତି କୁହନ୍ତୁ, କେତେ ଦିନ ହେଲା ପାଠ ପଢ଼ୁଛନ୍ତି? ମୁଁ ତ ଏଇ ମାସେ ହବ ଜଏନ୍ କରିଛି। ସ୍କୁଲକୁ କେମିତି ଦେଖୁଛନ୍ତି? ଠିକ୍ ଅଛି, ମାସେ ହବ ଯେ ସ୍କୁଲକୁ କେମିତି ଦେଖୁଛନ୍ତି? ସ୍କୁଲ ତ ଠିକ୍ ଅଛି, ବର୍ତ୍ତମାନ ତ ଅନଲାଇନ୍ ପାଠ ଠିକ୍ ନାହିଁ, ମାନେ ବିଲ୍ଡିଂ ଗୋଟେ ପଟ ତ ଭଙ୍ଗା ଅବସ୍ଥାରେ ଅଛି, ଆଉ ପିଲାମାନଙ୍କର ତ ଏବେ ମାନେ କ୍ଲାସ୍ ଆରମ୍ଭ ହେଇନି, 8 କ୍ଲାସ୍ ଖାଲି ଆରମ୍ଭ ହେଇଛି। 8 କ୍ଲାସ୍ର ପିଲା 3 ଜଣ ଆସନ୍ତି ରେଗୁଲାର, ଆଜି ଜଣା 2 ଜଣ ଆସିନାହାନ୍ତି, ଆଉ 2 ଜଣ ଆଉଟ୍ ଅଫ୍ ଷ୍ଟେସନ୍। ଏବେ ସିନା ଅନଲାଇନ୍ ପାଠପଢା ଚାଲିଛି, କ୍ଲାସ୍ ଆରମ୍ଭ ହେଇଛି, ଯେତେବେଳେ କ୍ଲାସ୍ ଚାଲୁଥିଲା ସେତେବେଳେ ତ ପିଲାମାନେ ଏମିତି ପଢ଼ୁଥିଲେ। ମ୍ୟାଡ଼ାମ୍ ଆପଣ ଏଠି କ'ଣ ଅଛନ୍ତି? କୁକ୍। ହଁ, କେତେ ଦିନ ହେଲା ଅଛନ୍ତି? ମୋର ହେଲାଣି 2015। 2015 ନାହିଁ, ମୁଁ ପୁରା ଡ୍ୟାମେଜ୍, ତାପରେ ଏଇ ଯେଉଁ ସେପଟେ ସବୁ ଭାଙ୍ଗିକି ପଡ଼ିଯାଉଛି। ହଁ, ତାପରେ ଏଇଠି ମେନ୍ କଥା ହେଉଛି ଆମର ପାଚେରୀ ଡେଇଁ, ପାଚେରୀ ଅବସ୍ଥା ଏମିତି, ପାଚେରୀ ଡେଇଁକି ସବୁ ଗଞ୍ଜେଇ ପିଲା, ଡ୍ରଗ୍ସ ପିଲା ଏଠି ଆସିକି ରାତିରେ ଆଡ଼ା, ଆମେ ପୋଲିସକୁ ଥାନାରେ FIR ଦେଲା ପରେ, ପେଟ୍ରୋଲିଂ କଲା ପରେ ବି ଏଠି ମାନେ ଇଏ ହେଉଛି, ମାନେ ସେଫ୍ଟି ନାହିଁ ଏଠି, ସେଫ୍ଟି ଏଠି ନୁହେଁ। ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ଯାହା ଏବେ ମାନେ କ'ଣ ଯାହା ଯାହା ଉନ୍ନତି ଏବେ ଯାହା ଟିକେ ହେଇଛି ଏ ବର୍ଷ, କିନ୍ତୁ ସେପଟେ ତ ସେଇପଟ ଡ୍ୟାମେଜ୍, ଆଉ ସେଇଟା ତ 1986 ତିଆରି ହୋଇଗଲାଣି, କିନ୍ତୁ ସେପଟଟା ଡ୍ୟାମେଜ୍, ଏଇଟା ଏବେ ନୂଆ ବିଲ୍ଡିଂ ହେଇଛି, ଏଇଟା ଟିକେ ଯାହା କେହି ଆସୁନାହାନ୍ତି ସରକାରୀ ଅଧିକାରୀ ଦେଖିବା ପାଇଁ, ଆସି ଆସୁଛନ୍ତି ପଢ଼ୁଛନ୍ତି, କେହି ଶୁଣୁନାହାନ୍ତି, ପିଲାମାନେ ଏମିତି ପଢ଼ୁଛନ୍ତି। ନିଶ୍ଚିତ ଭାବେ ଶୁଣୁଥିଲେ ଯିଏ ଏଠି ଅଛନ୍ତି, କୁକ୍ ଯିଏ ଅଛନ୍ତି ସ୍କୁଲର, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଶ୍ଚର୍ଯ୍ୟ, ଏଠି ରାତିରେ କିମ୍ବା ସନ୍ଧ୍ୟା ହେଲେ ଯେଉଁ ନିଶା ଅପରାଧୀମାନଙ୍କର ଆଡ୍ଡା ସ୍ଥଳ ମଧ୍ୟ ପାଲଟିଛି, ଡ୍ରଗ୍ସ ଗଞ୍ଜେଇର ଏଠି ଆଡ୍ଡା ମଧ୍ୟ ପାଲଟିଛି, ଏଠି ମାନେ ସ୍କୁଲ ବାଉଣ୍ଡରୀ ଡେଇଁକି ପିଲା ଏଠି ଅପରାଧୀମାନେ ଆସିକି ଡ୍ରଗ୍ସ ଗଞ୍ଜେଇର ଆଡ୍ଡା କରୁଛନ୍ତି, ଆଉ ସରକାରୀ ଅଧିକାରୀମାନେ ଆସୁଛନ୍ତି ବୁଲି ପଳାଉଛନ୍ତି। ସ୍କୁଲର ଯଥା ପୂର୍ବଂ ତଥା ପରଂ ଅବସ୍ଥା ରହିଛି। ସିଧାସଳଖ ଯିଏ ଅଛନ୍ତି ଏବେ ଇନଚାର୍ଜ ଅଛନ୍ତି, ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କଠୁ ସେପଟେ ଅଛନ୍ତି। ଠିକ୍ ଅଛି, ଆପଣ ଆପଣଙ୍କ ମ୍ୟାଡ଼ାମ୍ ଆପଣଙ୍କ ନାଁଟା କ'ଣ? ମୋ ନାଁ ଅନିତା ପଟ୍ଟନାୟକ। କେତେ ଦିନ ହେଲା ସ୍କୁଲରେ ଆପଣ? ମୁଁ 2012 ଏଇଠି ଅଛି। କ'ଣ ମୋତେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସ୍କୁଲର ଅବସ୍ଥା କ'ଣ ଅଛି? ବର୍ତ୍ତମାନ ତ ସ୍କୁଲର ଅବସ୍ଥା ଆପଣ ଯାହା ଦେଖୁଛନ୍ତି ସେମିତି ଅଛି, କିନ୍ତୁ ଆଗ ଠିକ୍ ଥିଲା, ଭଲ ଥିଲା, ଧୀରେ ଧୀରେ ତା'ର ମେଣ୍ଟେନାନ୍ସ ଅଭାବରୁ ସେ ସବୁ ଖସିଗଲାଣି, ସେପଟ ବିଲ୍ଡିଂ ଗୁଡ଼ାକ ତ ଦେଖିଲେ, ଆଉ ତା'ର ମେଣ୍ଟେନାନ୍ସ ବହୁତ ଦରକାର ହେଉଛି, କାହିଁକି ନା ପାଖାପାଖି 5 ବର୍ଷ ହଁ ହେଲାଣି, ଆଉ ଏବେ
ତ ଛୋଟ ଛୋଟ ପିଲାମାନେ ବିପଦ ତାଙ୍କ ପାଇଁ, କାହିଁକିନା ଛାତ ଉପରୁ ସବୁ ପଡ଼ୁଛି ଖଣ୍ଡ ଖଣ୍ଡ ହୋଇକି ଯେଉଁ ସବୁ ଇଟା, ତେଣୁ ତା ଯଦି ରିପେୟାରିଂ ମେଣ୍ଟେନାନ୍ସ ହୋଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ଆଗକୁ ସ୍କୁଲ ଖୋଲିବାର ଅଛି, ପିଲାମାନଙ୍କର ସୁରକ୍ଷା ପାଇଁ ନିହାତି ଦରକାର। ସରକାର କହୁଛନ୍ତି ଆଗକୁ ସ୍କୁଲ ଖୋଲିବେ, ପିଲାମାନଙ୍କୁ ପାଠ ପଢ଼ାଇବେ, କିନ୍ତୁ ଏଭଳି ଯେଉଁ ଅବସ୍ଥା ସ୍କୁଲରେ ଅଛି ଏଠି ପିଲାମାନେ ପାଠ ପଢ଼ିପାରିବେ? ପାଠ ତ ପଢ଼େଇବାକୁ ଆମକୁ ତ ପଡ଼ିବ ଯାହା ହେଲେ ବି। ଏପଟେ ଚାରିଟା ରୁମ୍ ଯେଉଁ ଭଲ ଅଛି ଆମେ ତା ଭିତରେ ଡବଲ ବସାଉଛୁ, ଦୁଇ ଦୁଇଟା କ୍ଲାସ୍ ବସାଇକି ପାଠ ପଢ଼ାଉଛୁ, କିନ୍ତୁ ସେପଟ ସାଇଡ଼ ଆମେ ପିଲାଙ୍କୁ ଛାଡ଼ୁନୁ, କାହିଁକିନା ବିପଦ ଅବସ୍ଥାରେ ସେଇଟା ରହିଛି, ଆପଣ ତ ଦେଖୁଛନ୍ତି। ହଁ ହଁ, ଆମେ ଜଣାଉଛୁ ଯେତେବେଳେ ଯାହା ଆମକୁ ମାଗୁଛନ୍ତି ଡାଟା ଆମେ ଜଣାଉଛୁ ସ୍କୁଲର ଅବସ୍ଥା, ସେଇଟା ତ ସେମାନେ ଉପର ମହଲ କହିପାରିବେ, ଆମକୁ ଯାହା ଇନଫର୍ମେସନ୍ ମାଗୁଛନ୍ତି ଆମେ ଦେଉଛୁ ଅବସ୍ଥା। ହଁ ଆସିଛନ୍ତି, ଆସିଛନ୍ତି ଦେଖିକି ଯାଇଛନ୍ତି, କାଲି ବି ସାର୍ ଆସିଥିଲେ ଦେଖିକି ଯାଇଛନ୍ତି, ଯଦି ଆଗକୁ କିଛି କାମ ହୋଇପାରିବ ତାହେଲେ ଆମେ ବି ଆଉ ଆମ ପିଲା ବି ଉପକୃତ ହେବୁ। ଏବେ ଏଭଳି ଅବସ୍ଥାରେ ଅଛି, ହଁ ଏବେ ନୂଆ ଛାତ ବି ଦେଖୁଛନ୍ତି, ଏଇଟା ବି ପଡ଼ିବା ଅବସ୍ଥାରେ ରହିଲାଣି, ସେପଟ ଶ୍ରେଣୀ ବି ପାଣି ଫାଣି ଗଳୁଛି। ହଁ କେବଳ ପୁରୁଣା ଘର ନୁହେଁ, ନୂଆ ଛାତର ଦୃଶ୍ୟ ମୁଁ କ୍ୟାମେରାମ୍ୟାନ୍ଙ୍କୁ କହିବି ଦେଖାଇବା ପାଇଁ, ଯେଉଁଠି ମ୍ୟାଡ଼ାମ୍ ଯେଉଁ ଦେଉଥିଲେ, ଅନିତା ମ୍ୟାଡ଼ାମ୍ ଯେଉଁଠି ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସିଏ ଯେଉଁଠି ବସିଛନ୍ତି ତାଙ୍କ ମୁଣ୍ଡ ଉପରେ ମଧ୍ୟ ଯେଉଁ ନୂତନ ସ୍କୁଲ ଗୃହ ନିର୍ମାଣ ହୋଇଥିଲା ତାହା ମଧ୍ୟ ନିମ୍ନମାନର କାମ ଯୋଗୁଁ ତାହା ସେ ମଧ୍ୟ ଭାଙ୍ଗିକି ଖସିଲାଣି, ଛାତ ଖସିଲାଣି, ତେବେ ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ଏଠି ବିପଦ ରହିଛି, କେବଳ ପୁରୁଣା ଗୃହରେ ନୁହେଁ ନୂତନ ଶ୍ରେଣୀଗୃହରେ ମଧ୍ୟ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ନିଶ୍ଚିତ ଭାବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଯେଉଁ ସ୍କୁଲର ଦୃଶ୍ୟ ନିଶ୍ଚିତ ଭାବେ ବ୍ୟଥିତ କରୁଛି। ଗୋଟେ ମାତ୍ର 500 ମିଟର ଦୂରରେ, ମାତ୍ର 500 ମିଟର ଦୂରରେ ଏକ ସ୍କୁଲକୁ ଚକାଚକ କରାଯାଉଥିବା ବେଳେ, ସ୍ମାର୍ଟ କରାଯାଉଥିବା ବେଳେ, ତାଠୁ ମାତ୍ର 500 ମିଟର ଦୂରରେ ଥିବା ଅନ୍ୟ ଏକ ସ୍କୁଲ, ଯେଉଁ ସ୍କୁଲରେ ଆମେ ଏବେ ଅଛୁ, କୋଇଲନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପ୍ରଥମଠୁ ଅଷ୍ଟମ ଯାଏଁ ଶ୍ରେଣୀଗୃହ ଅଛି, ପ୍ରଥମଠୁ ଅଷ୍ଟମ କ୍ଲାସ୍ ଯାଏଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ସ୍କୁଲର ପିଲାମାନଙ୍କୁ ଯଦି ମାନେ ଯେଉଁଭଳି ଭାବେ ଏଠି ସ୍କୁଲର ଅବସ୍ଥା, ନିଶ୍ଚିତ ଭାବେ ଏଠି ଏକ ପ୍ରକାର ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରୁଛି, ଆଉ ସ୍କୁଲ ଯେଉଁ ରହିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ ରହିଛନ୍ତି, କିମ୍ବା ଯେଉଁ ବିଓ ରହିଛନ୍ତି, କିମ୍ବା ଅନ୍ୟାନ୍ୟ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ସେମାନେ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଅଭିଯୋଗ କରାହେଉଛି, ସେମାନଙ୍କୁ ଅନୁରୋଧ କରାହେଉଛି ସ୍କୁଲର ଶ୍ରେଣୀଗୃହକୁ ନେଇକି, କିନ୍ତୁ ଯଥା ପୂର୍ବଂ ତଥା ପରଂ ଭଳି ସେମାନେ କେବଳ କାଗଜ କଲମରେ ଅଭିଯୋଗ ସୀମିତ ରହିଯାଉଛି। ତେବେ ଦେଖାଯାଉ ଯେଉଁ ସରକାରଙ୍କର ଯେଉଁ ଅଜବ ଶିକ୍ଷା ବ୍ୟବସ୍ଥା ଉପରେ କେବେ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ଯେଉଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡ଼ୁଛି, ଆଉ ପିଲାମାନେ ଏଠି ଏଇ ଯେଉଁ ସ୍କୁଲ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ହୋଇପାରୁଛି, କିମ୍ବା ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଆମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।